भारत वर्षर एक समृद्धशाली राज्य चंद्रपुर प्राकृतिक सौंदर्य भरपूर यही राज्यटी जेमिति स्वयं धरित्री माता कोଳରେ विश्राम नेउथिला। ସେହି राज्ୟରେ ଏକ ପ୍ରତିଷ୍ଠିତ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ ସୁମତି। ସୁମତିଙ୍କ ରୂପ ଯେମିତି ମନୋହର ଥିଲା, ତାଙ୍କର ସ୍ୱଭାବ ସେତିକି କଠୋର ଓ ଅହଙ୍କାରୀ ଥିଲା। ସେ ମନେ କରୁଥିଲେ ଯେ ସେ ହେଉଛନ୍ତି ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ନାରୀ ଏବଂ ଅନ୍ୟ ସମସ୍ତେ ତାଙ୍କ ତୁଳନାରେ ଅତି ତୁଚ୍ଛ ଥିଲେ। ସୁମତିଙ୍କ ପ୍ରତିଟି ପାଦପାତରେ ଅହଙ୍କାର ଝରି ପଡ଼ୁଥିଲା। ତାଙ୍କର ପୋଷାକ ପରିଚ୍ଛଦ ରେଶମ ଓ ସୁବର୍ଣ୍ଣ ଜରିରେ ନିର୍ମିତ ହୋଇଥିଲା। ହଜାର ହଜାର ଦାସଦାସୀ ତାଙ୍କର ସେବା ପାଇଁ ସର୍ବଦା ପ୍ରସ୍ତୁତ ରହୁଥିଲେ। ସେ ନିଜର ଦର୍ପଣରେ ନିଜ ରୂପକୁ ଦେଖି ଘଣ୍ଟା ଘଣ୍ଟା ସମୟ ଅତିବାହିତ କରୁଥିଲେ। ଗରିବ ଲୋକଙ୍କୁ ଦେଖିଲେ ସେ ନାକ ଟେକୁଥିଲେ ଏବଂ ସେମାନଙ୍କୁ ତୁଚ୍ଛ ଜ୍ଞାନ କରୁଥିଲେ। ତାଙ୍କ ମନରେ ଧାରଣା ଥିଲା ଯେ ଧନ ଓ ସୌନ୍ଦର୍ଯ୍ୟ ହିଁ ଜୀବନର ଏକମାତ୍ର ସତ୍ୟ। ସୁମତିଙ୍କ ସଖୀମାନେ ମଧ୍ୟ ତାଙ୍କ ଭଳି ଚପଳ ଓ ଗର୍ବୀ ଥିଲେ। ସେମାନେ ସର୍ବଦା ସୁମତିଙ୍କ ପ୍ରଶଂସା କରୁଥିଲେ, ଯାହା ତାଙ୍କ ଅହଙ୍କାରର ନିଆଁରେ ଘିଅ ଢାଳୁଥିଲା। ଦିନେ ବସନ୍ତ ଋତୁରେ ଏକ ମନୋରମ ସନ୍ଧ୍ୟାରେ ସୁମତି ସ୍ଥିର କଲେ ଯେ ସେ ନିଜର ସଖୀମାନଙ୍କ ସହ ଗାଁ ନିକଟରେ ଥିବା ନୀଳଗିରି ଜଙ୍ଗଲକୁ ବୁଲିବାକୁ ଯିବେ। ସେ ଜଙ୍ଗଲଟି ନିବିଡ଼ ଥିଲା ଏବଂ ସେଠାରେ ଅନେକ ଋଷିମୁନି ଶାନ୍ତିରେ ତପସ୍ୟା କରୁଥିଲେ। ସୁମତି ଏକ ସୁସଜ୍ଜିତ ପାଲିଙ୍କିରେ ବସି ଜଙ୍ଗଲକୁ ବାହାରିଲେ। ସାଙ୍ଗରେ ସଖୀମାନେ ହସ କୌତୁକ କରି ଚାଲିଥାନ୍ତି। ଜଙ୍ଗଲର ଶାନ୍ତ ପରିବେଶ, ପକ୍ଷୀ କାକଳି ଏବଂ ଝରଣାର କୁଳୁକୁଳୁ ନାଦ ସୁମତିଙ୍କୁ ଆମୋଦିତ କରୁଥିଲା। କିନ୍ତୁ ସେହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପରିବର୍ତ୍ତେ ସେ ନିଜର ଆଭିଜାତ୍ୟ ଦେଖାଇବାରେ ବ୍ୟସ୍ତ ଥିଲେ। କିଛି ବାଟ ଯିବା ପରେ ସେମାନେ ଏକ ବିଶାଳ ବଟବୃକ୍ଷ ନିକଟରେ ପହଞ୍ଚିଲେ। ସେହି ବୃକ୍ଷ ତଳେ ଜଣେ ବୟୋବୃଦ୍ଧ ସାଧୁ ଧ୍ୟାନରେ ବସିଥିଲେ। ତାଙ୍କ ଶରୀରରେ କେବଳ ଏକ ବକଳ ପରିଧାନ ଥିଲା। ଦେହ ସାରା ବିଭୂତି ବୋଳା ହୋଇଥିଲା ଏବଂ ଜଟାଧାରୀ କେଶ ରାଶି ତାଙ୍କ ମୁହଁକୁ ଏକ ଅଲୌକିକ ତେଜ ଦେଉଥିଲା। ସେ ଅନେକ ବର୍ଷ ଧରି ସେଠାରେ ଘୋର ତପସ୍ୟା କରୁଥିଲେ। ସେହି ସ୍ଥାନର ନୀରବତା ଏତେ ଗମ୍ଭୀର ଥିଲା ଯେ ପବନ ମଧ୍ୟ ଧୀରେ ବୋହୁଥିଲା। ସୁମତି ସେହି ଶାନ୍ତ ପରିବେଶକୁ ଦେଖି ଆନନ୍ଦିତ ହେବା ବଦଳରେ ସାଧୁଙ୍କୁ ଦେଖି ଉପହାସ କରିବାକୁ ଲାଗିଲେ। ସେ ନିଜ ସଖୀମାନଙ୍କୁ କହିଲେ, ଦେଖ, ଏହି ମୟୁର ଶରୀରର ମଣିଷଟିକୁ ଦେଖ। ନିଜକୁ କ'ଣ ଜ୍ଞାନୀ ମନେ କରୁଛନ୍ତି? ଆଖି ବନ୍ଦ କରି ବସିଲେ କ'ଣ ଭଗବାନ ମିଳିଯିବେ? ଏମାନେ ସମାଜର ବୋଝ। ସୁମତିଙ୍କ ଏହି କଥାରେ ସଖୀମାନେ ଖୁବ୍ ଜୋରରେ ହସିଲେ। ସେମାନଙ୍କର ଅଟ୍ଟହାସ୍ୟରେ ଜଙ୍ଗଲର ଶାନ୍ତି ଭଙ୍ଗ ହେଲା। କିନ୍ତୁ ସୁମତି ଏତିକିରେ ସନ୍ତୁଷ୍ଟ ହେଲେ ନାହିଁ। ସେ ନିଜ ସାଙ୍ଗରେ ଆଣିଥିବା ଏକ ସୁବର୍ଣ୍ଣ କଳସରୁ ଶୀତଳ ଜଳ ନେଇ ସାଧୁଙ୍କ ଉପରକୁ ଫିଙ୍ଗିଦେଲେ। କେବଳ ସେତିକି ନୁହେଁ, ସେ ନିଜର ପାଦରେ ଥିବା ନୂପୁର ବଜାଇ ଏବଂ ସଖୀମାନଙ୍କୁ ନାଚିବାକୁ କହି ଏକ ବିରାଟ କୋଳାହଳ ସୃଷ୍ଟି କଲେ। ସେହି କର୍କଶ ଶବ୍ଦ ଏବଂ ଶରୀରରେ ଜଳସ୍ପର୍ଶ ହେବା ଯୋଗୁଁ ସାଧୁଙ୍କର ଗମ୍ଭୀର ସମାଧି ଭାଙ୍ଗିଗଲା। ସେ ଧୀରେ ନିଜର ଆଖି ଖୋଲିଲେ। ସେହି ଆଖିରେ ଏକ ଅଦ୍ଭୁତ ଶକ୍ତି ଓ କ୍ରୋଧର ଜ୍ୱାଳା ଥିଲା। ସାଧୁ ଚାହିଁବା ମାତ୍ରେ ସୁମତି ଓ ତାଙ୍କ ସଖୀମାନେ ଭୟରେ ସ୍ତବ୍ଧ ହୋଇଗଲେ। ସାଧୁ ଗମ୍ଭୀର କଣ୍ଠରେ କହିଲେ, ହେ ମୂଢ଼ ନାରୀ, ତୁମେ ତୁମର କ୍ଷଣସ୍ଥାୟୀ ରୂପ ଓ ଧନର ଅହଙ୍କାରରେ ଏତେ ଅନ୍ଧ ଯେ ଜଣେ ତପସ୍ୱୀର ତପସ୍ୟା ଭଙ୍ଗ କରିବାକୁ ପଛାଇଲ ନାହିଁ। ତୁମେ ଜଣେ ମାନବ ହୋଇ ମଧ୍ୟ ପଶୁ ଭଳି ବ୍ୟବହାର କରିଛ। ଯେଉଁ ଚେତନା ମଣିଷକୁ ପଶୁଠାରୁ ଅଲଗା କରେ, ସେହି ଚେତନା ତୁମ ପାଖରେ ନାହିଁ। ତେଣୁ ତୁମେ ମାନବ ଶରୀରରେ ରହିବାର ଯୋଗ୍ୟ ନୁହେଁ। ସୁମତି ସେତେବେଳକୁ ନିଜ ଭୁଲ ବୁଝିପାରିଥିଲେ। ସେ ଥରିବାକୁ ଲାଗିଲେ। ସାଧୁ ପୁଣି କହିଲେ, ମୁଁ ତୁମକୁ ଅଭିଶାପ ଦେଉଛି। ତୁମେ ଏହି ମୁହୂର୍ତ୍ତରୁ ଏକ ଗାଈ ପାଲଟି ଯାଅ। ଯେଉଁ ରୂପ ପାଇଁ ତୁମର ଏତେ ଗର୍ବ, ସେହି ରୂପ ଆଜିଠାରୁ ଶେଷ ହେଲା। ସୁମତି କାନ୍ଦି କାନ୍ଦି ସାଧୁଙ୍କ ପାଦ ତଳେ ପଡ଼ିଗଲେ। ସେ କ୍ଷମା ଭିକ୍ଷା କରି କହିଲେ, ହେ ମହାତ୍ମା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଅଜ୍ଞାନବଶତଃ ଏପରି କରିଛି। ମୋର ଏହି ଅଭିଶାପ ଫେରାଇ ନିଅନ୍ତୁ। ସାଧୁଙ୍କ ମନରେ କ୍ରୋଧ ଥିଲେ ମଧ୍ୟ ସେ ଜଣେ କରୁଣାମୟ ମହାତ୍ମା ଥିଲେ। ସେ କହିଲେ, ସୁମତି, ଋଷିଙ୍କ ବାଣୀ କେବେ ମିଥ୍ୟା ହୁଏ ନାହିଁ। ଅଭିଶାପ ଫେରିବ ନାହିଁ, କିନ୍ତୁ ତୁମର ପ୍ରାୟଶ୍ଚିତ ତୁମକୁ ମୁକ୍ତି ଦେବ। ତୁମେ ଗାଈ ପାଲଟିଲେ ମଧ୍ୟ ତୁମର ମାନବୀୟ ଚେତନା ଜୀବନ୍ତ ରହିବ। ତୁମେ ଜଣେ ପଶୁ ହୋଇ ନିଜ ପାପର ଦଣ୍ଡ ଭୋଗ କରିବ। କିନ୍ତୁ ଶୁଣ, ଯେଉଁଦିନ ତୁମେ ଗାଈ ଶରୀରରେ ଥାଇ ମଧ୍ୟ ଏକ ମାନବ ଶିଶୁକୁ ଜନ୍ମ ଦେବ,
ଏବଂ ସେହି ଶିଶୁର ସେବା କରିବ, ସେହିଦିନ ତୁମର ଅଭିଶାପର ଅନ୍ତ ହେବ। ମାତୃତ୍ୱ ଓ ସେବା ତୁମର ପୁରୁଣା ରୂପ ଫେରାଇ ଆଣିବାରେ ସାହାଯ୍ୟ କରିବ। ଏତିକି କହି ସାଧୁ ପୁଣି ନିଜର ଚକ୍ଷୁ ବନ୍ଦ କରି ଧ୍ୟାନମଗ୍ଧ ହୋଇଗଲେ। ସେହି ମୁହୂର୍ତ୍ତରେ ଏକ ବିରାଟ ଶବ୍ଦ ହେଲା। ଏହା ସୁମତିଙ୍କ ଶରୀରରେ ପରିବର୍ତ୍ତନ ଆସିଲା। ତାଙ୍କର ସୌନ୍ଦର୍ଯ୍ୟମୟୀ କାୟା ଧୀରେ ଧୀରେ ଗାଈର ଶରୀରରେ ରୂପାନ୍ତରିତ ହେବାକୁ ଲାଗିଲା। ତାଙ୍କର ରେଶମୀ ପୋଷାକ ଲୋମସ ଚମଡ଼ାରେ ପରିଣତ ହେଲା ଏବଂ ତାଙ୍କର କଣ୍ଠରୁ ମିଠା ସ୍ୱର ବଦଳରେ ଏକ ହମ୍ବା ରଡ଼ି ବାହାରିଲା। ସଖୀମାନେ ଭୟରେ ସେଠାରୁ ପଳାଇଲେ। ସମୃଦ୍ଧଶାଳୀ ଜମିଦାର କନ୍ୟା ସୁମତି ଏବେ ଜଙ୍ଗଲରେ ଏକ ନିରାଶ୍ରୟ ଗାଈ ପାଲଟି ଯାଇଥିଲେ। ସେ ନିଜର ପଶୁ ଶରୀରକୁ ଦେଖି ଚକିତ ହେଲେ ଏବଂ ନିଜ ଅହଙ୍କାର ପାଇଁ ଅନୁତାପ କରି ଆଖିରୁ ଲୁହ ଗଡ଼ାଇଲେ। ଜଙ୍ଗଲର ସେହି ନିଛାଟିଆ ସ୍ଥାନରେ ସୁମତି ଏବେ ଏକା ଗାଈ। ଯେଉଁ ହାତରେ ସେ ଦିନେ ସୁବର୍ଣ୍ଣ କଙ୍କଣ ପିନ୍ଧୁଥିଲେ, ସେଠାରେ ଏବେ ଖୁରା। ଯେଉଁ କେଶ ସେ ଅତରରେ ସଜାଉଥିଲେ, ତାହା ଏବେ ଲାଞ୍ଜରେ ପରିଣତ ହୋଇଛି। ସୁମତିଙ୍କ ମନରେ ଏବେ ବି ସେହି ରାଜକୀୟ ଚେତନା ଥିଲା, କିନ୍ତୁ ଶରୀର ଥିଲା ପଶୁର। ସେ ବୁଝିପାରୁଥିଲେ ଯେ ସେ କିଏ, କିନ୍ତୁ କାହାକୁ କହିପାରୁନଥିଲେ। ସେହି ସମୟରେ ମାଧବ ନାମକ ଜଣେ ଗରିବ ଗୌଡ଼ ସେହି ବାଟ ଦେଇ ନିଜର ଗାଈ ଘରକୁ ନେଇ ଫେରୁଥିଲେ। ସେ ଦେଖିଲେ ଏକ ଅତି ସୁନ୍ଦର ଧଳା ରଙ୍ଗର ଗାଈ ଏକାକୀ ଠିଆ ହୋଇ କାନ୍ଦୁଛି। ଗାଈର ଆଖିରୁ ଲୁହ ଝରିବା ଦେଖି ମାଧବଙ୍କ ମନରେ ଦୟା ଆସିଲା। ସେ ଭାବିଲେ, ଏହା କାହାର ଗାଈ ହୋଇଥିବ? ଏତେ ସୁନ୍ଦର ଗାଈ ମୁଁ ଆଗରୁ କେବେ ଦେଖି ନାହିଁ। ମାଧବ ସେହି ଗାଈଟିକୁ ସ୍ନେହରେ ଆଉଁସି ଦେଲେ ଏବଂ ନିଜ କୋଠ ସହ ତାଙ୍କୁ ନିଜ ଘରକୁ ନେଇଗଲେ। ମାଧବଙ୍କ ଘର ଥିଲା ଏକ ଛୋଟ କୁଡ଼ିଆ। ସୁମତିଙ୍କୁ ଏକ ଅନ୍ଧାରୁଆ ଓ ଗୋବର ଗଦା ଭରା ଗୁହାଳରେ ରଖିବାକୁ ପଡ଼ିଲା। ଯେଉଁ ସୁମତି ଦିନେ ଚନ୍ଦନ କାଠର ପଲଙ୍କ ଛଡ଼ା ଶୋଇ ପାରୁନଥିଲେ, ତାଙ୍କୁ ଏବେ ପାଳଗଦା ଉପରେ ଶୋଇବାକୁ ପଡ଼ିଲା। ପ୍ରଥମେ ପ୍ରଥମେ ତାଙ୍କୁ ଖୁବ୍ କଷ୍ଟ ହେଲା। ସେ ସେଠାରେ ଦିଆଯାଉଥିବା କୁଣ୍ଡା ଓ ଘାସ ଖାଇବାକୁ ମନା କରିଦେଲେ, କିନ୍ତୁ ଭୋକର ଜ୍ୱାଳା ଏବଂ ପଶୁ ଶରୀରର ବାଧ୍ୟବାଧକତା ତାଙ୍କୁ ସବୁକିଛି ଗ୍ରହଣ କରିବାକୁ ବାଧ୍ୟ କଲା। ଧୀରେ ଧୀରେ ସୁମତିଙ୍କ ମନରୁ ସେହି ଜମିଦାର କନ୍ୟାର ଅହଙ୍କାର ତୁଟିବାକୁ ଲାଗିଲା। ସେ ଅନୁଭବ କଲେ ଯେ ଜଣେ ଗରିବ ଗୌଡ଼ କେତେ କଷ୍ଟରେ ନିଜ ପରିବାର ପ୍ରତିପୋଷଣ କରେ। ମାଧବ ଓ ତାଙ୍କ ପତ୍ନୀ ସୁମତିଙ୍କୁ ନିଜ ସନ୍ତାନ ଭଳି ଯତ୍ନ ନେଉଥିଲେ। ସେମାନେ ତାଙ୍କୁ ଲକ୍ଷ୍ମୀ ବୋଲି ଡାକୁଥିଲେ। ସୁମତି ବୁଝିଲେ ଯେ ସେବା ଓ ସ୍ନେହ କୌଣସି ଧନ ବା ରୂପର ଅପେକ୍ଷା ରଖେ ନାହିଁ। ସମୟ ଚକ୍ର ଗଡ଼ି ଚାଲିଲା। ପ୍ରାୟ 1 ବର୍ଷ ବିତିଗଲା। ସୁମତିଙ୍କ ଶରୀରରେ ପରିବର୍ତ୍ତନ ଦେଖାଦେଲା। ସେ ଗର୍ଭବତୀ ହେଲେ। ମାଧବ ଖୁବ୍ ଖୁସି ହେଲେ, କିନ୍ତୁ ସୁମତିଙ୍କ ମନରେ ଏକ ଅଜଣା ଭୟ ଓ ଆଶା ଥିଲା। ସେ ସାଧୁଙ୍କ ସେହି କଥା ମନେ ପକାଉଥିଲେ, ଯେଉଁଦିନ ତୁମେ ଗାଈ ରୂପରେ ଏକ ମାନବ ଶିଶୁକୁ ଜନ୍ମ ଦେବ। ସୁମତି ନିଜ ମନରେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ହେ ଭଗବାନ, ମୁଁ ମୋର ପାପର ପ୍ରାୟଶ୍ଚିତ କରିସାରିଛି। ମୋତେ ମୋର ଭୁଲ ଅନୁତାପ ହୋଇଛି। ମୋତେ ଏହି ପଶୁ ଜନ୍ମରୁ ମୁକ୍ତି ଦିଅ। ଗୁହାଳର ସେହି ଏକାକୀ ରାତିଗୁଡ଼ିକରେ ସୁମତି ଅନେକ କାନ୍ଦୁଥିଲେ। ସେ ଜାଣିଥିଲେ ଯେ ସେ ଯାହା କରିଛନ୍ତି ତାହା ଅକ୍ଷମଣୀୟ। ସେହି ଦିନଟି ଆସିଲା। ଏକ ବର୍ଷା ଭିଷିକ୍ତ ଶ୍ରାବଣ ରାତି। ଆକାଶରେ ବିଜୁଳି ମାରୁଥିଲା ଏବଂ ପ୍ରବଳ ବର୍ଷା ହେଉଥିଲା। ମାଧବ ଗୁହାଳରେ ଏକ ଦୀପ ଜଳାଇ ତାଙ୍କର ଯତ୍ନ ନେଉଥିଲେ। ହଠାତ୍ ସାରା ଗୁହାଳ ଏବଂ ଦିବ୍ୟ ଆଲୋକରେ ଭରିଗଲା। ଗାଈ ଯନ୍ତ୍ରଣାରେ ଚିତ୍କାର କରୁଥିଲେ, କିନ୍ତୁ ସେହି ଚିତ୍କାରରେ ଏକ ଅଜବ ଶାନ୍ତି ଥିଲା। କିଛି ସମୟ ପରେ ମାଧବଙ୍କ ଆଖି ଖୁସି ହୋଇଗଲା। ସେ ଦେଖିଲେ ଯେ ସେ ଗାଈଟି ଏକ ବାଛୁରୀ ବଦଳରେ ଏକ ଅତି ସୁନ୍ଦର ଦେବପୁତ୍ର ଭଳି ଦେଖାଯାଉଥିବା ମାନବ ଶିଶୁକୁ ଜନ୍ମ ଦେଇଛି। ସେ ଶିଶୁର କାନ୍ଦୁଥିବା ସ୍ୱରରେ ସାରା ପରିବେଶ ପ୍ରକମ୍ପିତ ହୋଇଗଲା। ମାଧବ ବିଶ୍ୱାସ କରିପାରୁନଥିଲା ଯେ ଏହା କିପରି ସମ୍ଭବ। ଗୋଟେ ପଶୁ କିପରି ମଣିଷ ଶିଶୁକୁ ଜନ୍ମ ଦେଇପାରେ। ସୁମତିଙ୍କ ଆଖିରୁ ଲୁହ ଝରି ପଡ଼ିଲା, କିନ୍ତୁ ସେହି ଲୁହରେ ଅହଙ୍କାରୀ ନଥିଲା, ଥିଲା ମାତୃତ୍ୱର ଗମ୍ଭୀର ମମତା। ସେ ନିଜର ଜିଭରେ ସେହି କୋମଳ ଶିଶୁଟିକୁ ଚାଟି ସଫା କରିବାକୁ ଲାଗିଲା। ସେ ଯଦିଓ ଗାଈ ଥିଲେ, କିନ୍ତୁ ତାଙ୍କ ମନ ଭିତରେ ଜଣେ ମାଆର ହୃଦୟ ସେହି ଶିଶୁ ପାଇଁ ଉଛୁଳି ପଡ଼ୁଥିଲା। ଶିଶୁଟି ମଧ୍ୟ ଗାଈର ସେହି ସ୍ପର୍ଶ ପାଇ ଚୁପ୍ ହୋଇଗଲା। ସକାଳ ହେବା ମାତ୍ରେ ଖବର ସାରା ଗାଁରେ ବିଜୁଳି ଭଳି ଖେଳିଗଲା। ଲୋକେ ଦଳ ଦଳ ହୋଇ ମାଧବଙ୍କ ଗୁହାଳକୁ ଦୌଡ଼ିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ କହୁଥିଲେ, ଏହା କେଉଁ ଦେବତାଙ୍କ ଅଭିଶାପ ନା କୌଣସି ଚମତ୍କାର। କିନ୍ତୁ ସୁମତି ସେତେବେଳକୁ ନିଜର ପ୍ରକୃତ କାମ ଆରମ୍ଭ କରିସାରିଥିଲେ। ସେ ବୁଝିଥିଲେ ଯେ ସାଧୁଙ୍କ ସର୍ତ୍ତ ଅନୁସାରେ ଏହି ଶିଶୁର ସେବା କରିବା ହିଁ
ତାଙ୍କର ମୁକ୍ତିର ଏକମାତ୍ର ପଥ। ସେ ନିଜର କ୍ଷୀରରେ ସେହି ମାନବ ଶିଶୁକୁ ପାଳିବାକୁ ସଂକଳ୍ପ କଲେ। ସେ ଶିଶୁଟିକୁ ସେ ମଣିଷ ଭଳି ସ୍ନେହ କରୁଥିଲେ ଏବଂ ଗାଈ ଭଳି ରକ୍ଷା କରୁଥିଲେ। ମାଧବ ଗୌଡ଼ର ଛୋଟ କୁଡ଼ିଆଟି ଏବେ ଏକ ତୀର୍ଥ ସ୍ଥାନରେ ପରିଣତ ହୋଇଥିଲା। ଦୂର ଦୂରାନ୍ତରର ଲୋକେ ଦେଖିବାକୁ ଆସୁଥିଲେ କିପରି ଏକ ଗାଈ ନିଜର ମଣିଷ ପୁଅକୁ ପାଳୁଛି। ସୁମତି ସେହି ଶିଶୁଟିର ନାଁ ରଖିବାକୁ ଚାହୁଁଥିଲେ, କିନ୍ତୁ ସେ କେବଳ ହମ୍ବାରଡ଼ି କରିପାରୁଥିଲେ। ମାଧବ ସେହି ପିଲାଟିର ନାଁ ରଖିଲେ ଗୋପାଳ। ଗୋପାଳ ଯେତିକି ବଢ଼ିଲା ସେତିକି ସୁନ୍ଦର ଓ ତେଜସ୍ୱୀ ଦେଖାଗଲା। ସେ ଅନ୍ୟ ପିଲାଙ୍କ ଭଳି ନଥିଲା। ତାର ଆଖିରେ ଏକ ଅଜବ ଗମ୍ଭୀରତା ଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା ଯେ ଗୋପାଳ ନିଜ ମାଆର ପ୍ରତିଟି ଭାଷା ବୁଝିପାରୁଥିଲା। ସୁମତି ନିଜ ଲାଞ୍ଜରେ ଗୋପାଳ ଦେହରୁ ମଶା ମାଛି ଘଉଡ଼ାଉ ଦେଉଥିଲା। ନିଜ ଜିଭରେ ତାକୁ ଚାଟି ସଫା କରୁଥିଲେ ଏବଂ ତାର ସୁରକ୍ଷା ପାଇଁ ସର୍ବଦା ସତର୍କ ରହୁଥିଲେ। ଯେଉଁଠି ଶ୍ରଦ୍ଧା ଥାଏ ସେଠାରେ ସନ୍ଦେହ ମଧ୍ୟ ଥାଏ। ଗାଁର କିଛି ଲୋକ ଏହାକୁ ଏକ ଅଶୁଭ ସଂକେତ ବୋଲି କହିବାକୁ ଲାଗିଲେ। ସେମାନେ କହିଲେ, ଏହା କୌଣସି ରାକ୍ଷସୀ ହୋଇଥିବ ଯିଏ ଗାଈ ରୂପ ଧାରଣ କରିଛି। ଜଣେ ପଶୁ କେବେ ମଣିଷକୁ ଜନ୍ମ ଦେଇପାରେ ନାହିଁ। ଏହି ପିଲାଟି ଗାଁ ପାଇଁ ବିପଦ ଆଣିବ। ସୁମତି ଏହି ସବୁ କଥା ଶୁଣିପାରୁଥିଲେ। ଦିନେ ସେ ଯେତେବେଳେ ଜମିଦାର ଘରର ବୋହୂ ଥିଲେ ସେତେବେଳେ ଏପରି କଥା ଶୁଣିଥିଲେ ସେ ଲୋକଙ୍କୁ ଦଣ୍ଡ ଦେଇଥାନ୍ତେ, କିନ୍ତୁ ଆଜି ସେ ନିରୁପାୟ। ସେ କେବଳ ନିଜ ଆଖିରୁ ଲୁହ ଗଡ଼ାଉଥିଲେ ଏବଂ ଗୋପାଳକୁ ନିଜ କୋଳରେ ଚାପି ରଖୁଥିଲେ। ତାଙ୍କ ଭିତରେ ଥିବା ସେହି ପୁରୁଣା ଅହଙ୍କାର ଏବେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ସେ ବୁଝିଲେ ଯେ ସମ୍ମାନ ଧନରେ ନୁହେଁ ବରଂ ଚରିତ୍ରରେ ଥାଏ। ଗୋପାଳକୁ 5 ବର୍ଷ ହେଲା। ମାଧବ ବହୁତ ଗରିବ ଥିଲେ, ତେଣୁ ସେ ଗୋପାଳକୁ ଭଲ ଖାଇବାକୁ ଦେଇପାରୁନଥିଲେ। ସୁମତି ଏହା ଦେଖି ଖୁବ୍ କଷ୍ଟ ପାଉଥିଲେ। ସେ ନିଜେ ନ ଖାଇ ନିଜର ସବୁ କ୍ଷୀର ଗୋପାଳ ପାଇଁ ବଞ୍ଚାଇ ରଖୁଥିଲେ। ଦିନେ ଗାଁରେ ଏକ ବଡ଼ ମଡ଼କ ଦେଖାଗଲା। ଗାଈ ଗୋରୁମାନେ ମରିବାକୁ ଲାଗିଲେ। ମାଧବଙ୍କର ଅନ୍ୟ ସବୁ ଗାଈ ମରିଗଲେ, କେବଳ ସୁମତି ବଞ୍ଚିଥିଲେ। ଖାଦ୍ୟର ଅଭାବ ଯୋଗୁଁ ସୁମତିଙ୍କ ଦେହ ଶୁଖି ହାଡ଼ ବାହାରି ପଡ଼ିଲା। ସେ ଘାସ ଖାଇବାକୁ ବାହାରକୁ ଯାଇପାରୁନଥିଲେ, କାରଣ ଗାଁ ଲୋକେ ତାଙ୍କୁ ଦେଖିଲେ ପଥର ମାରୁଥିଲେ। କିନ୍ତୁ ସୁମତି ହାର ମାନିଲେ ନାହିଁ। ସେ ନିଜ ଶରୀରର ଶେଷ ରକ୍ତବିନ୍ଦୁ ଯାଏଁ ମାନବ ଶିଶୁର ସେବା କରିବାକୁ ସଂକଳ୍ପବଦ୍ଧ ଥିଲେ। ସେ ଜାଣିଥିଲେ ଯେ ଏହି କଷ୍ଟ ହିଁ ତାଙ୍କର ମୁକ୍ତିର ଦ୍ୱାର ଖୋଲିବ। ଦିନେ ଗୋପାଳ ସୁମତିଙ୍କ ଗଳାକୁ ଜାବୁଡ଼ି ଧରି କାନ୍ଦି କାନ୍ଦି ପଚାରିଲା, ମା, ତୁମେ କାହିଁକି ଅନ୍ୟ ମା'ମାନଙ୍କ ଭଳି କଥା କହିପାରୁନାହଁ? ତୁମେ କାହିଁକି ଏମିତି 4 ଗୋଡ଼ରେ ଚାଲୁଛ? ଲୋକେ କାହିଁକି ତୁମକୁ ଗାଈ ବୋଲି କହୁଛନ୍ତି? ସୁମତିଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ସେ ମନେ ମନେ କହିଲେ, ପୁଅରେ, ମୁଁ ମୋର ଅହଙ୍କାର ଯୋଗୁଁ ଆଜି ଏହି ଅବସ୍ଥାରେ। ତୁ ମୋର ଅଭିଶାପରୁ ଜନ୍ମିତ ଶିଶୁ, କିନ୍ତୁ ତୁ ହିଁ ମୋର ଭଗବାନ। ସେ କେବଳ ଗୋପାଳର ମୁଣ୍ଡକୁ ନିଜ ମୁହଁରେ ଆଉଁସି ଦେଲେ। ସେହି ମୁହୂର୍ତ୍ତରେ ସେ ଗୁହାଳ ଭିତରେ ଏକ ଅଲୌକିକ ଶାନ୍ତି ଖେଳିଗଲା। ସୁମତି ଅନୁଭବ କଲେ ଯେ ସେବା କରିବାରେ ଯେଉଁ ଆନନ୍ଦ ଅଛି ତାହା ଦିନେ ରାଜପ୍ରାସାଦର ବିଳାସରେ ମଧ୍ୟ ନଥିଲା। ସମୟ ଗଡ଼ି ଚାଲିଲା। ଗୋପାଳ ଏବେ 7 ବର୍ଷର ବାଳକ। ସେ ନିଜ ମା ଗାଈର ଅବସ୍ଥା ଦେଖି ବହୁତ ଦୁଃଖିତ ହେଉଥିଲା। ଗାଁରେ ମରୁଡ଼ି ପଡ଼ିଥିଲା, ଘାସ ଶୁଖି ଯାଇଥିଲା ଏବଂ ପାଣିର ଘୋର ଅଭାବ ଦେଖାଦେଇଥିଲା। ସୁମତି ଅତି ଦୁର୍ବଳ ହୋଇଯାଇଥିଲେ, କିନ୍ତୁ ଗୋପାଳ ପାଇଁ ତାଙ୍କ ମନରେ ଥିବା ମମତା ତାଙ୍କୁ ଜୀବନ୍ତ ରଖିଥିଲା। ସେ ନିଜ ଶରୀରକୁ ପଛରେ ପକାଇ ଗୋପାଳକୁ ସବୁ ସୁଖ ଦେବାକୁ ଚେଷ୍ଟା କରୁଥିଲେ। ଦିନେ ଗାଁର କିଛି ଲୋକ ସୁମତିଙ୍କୁ ଗାଁରୁ ବାହାର କରିଦେବାକୁ ଯୋଜନା କଲେ। ସେମାନେ ଭାବୁଥିଲେ ଯେ ଏହି ଅଲୌକିକ ଗାଈ ଯୋଗୁଁ ହିଁ ଗାଁରେ ବିପଦ ବଢ଼ୁଛି। ସେମାନେ ମାଧବଙ୍କ ଗୁହାଳ ଘେରାଉ କଲେ ଏବଂ ସୁମତିକୁ ବାଡ଼ିରେ ପିଟିବାକୁ ଆରମ୍ଭ କଲେ। ସୁମତି ଯନ୍ତ୍ରଣାରେ ଚିତ୍କାର କରୁଥିଲେ, କିନ୍ତୁ ସେ ପାଲଟା ଆକ୍ରମଣ କରୁନଥିଲେ। ତାଙ୍କ ଭିତରେ ଥିବା ସେହି ପୁରୁଣା କ୍ରୋଧ ଏବଂ ସମ୍ପୂର୍ଣ୍ଣ ଶାନ୍ତ ହୋଇସାରିଥିଲା। ସେ କେବଳ ଗୋପାଳ ଆଡ଼କୁ ଚାହୁଁଥିଲେ। ଠିକ୍ ସେହି ସମୟରେ ଗୋପାଳ ସୁମତିଙ୍କ ଆଗରେ ଠିଆ ହୋଇଗଲା। ସେ କାନ୍ଦି କାନ୍ଦି କହିଲା, ମୋ ମାଆକୁ ମାର ନାହିଁ। ସେ ତୁମର କ'ଣ କ୍ଷତି କରିଛି? ସେ ତ ମୋତେ ନିଜ କ୍ଷୀର ପିଆଇ ବଡ଼ କରିଛି। ଛୋଟ ପିଲାଟିର ଏହି ନିଷ୍ପାପ କଥା ଶୁଣି କିଛି ଲୋକଙ୍କ ମନରେ ତରଳିଲା, କିନ୍ତୁ ଅନ୍ୟମାନେ ଜିଦ୍ରେ ଅଟଳ ଥିଲେ। ଠିକ୍ ସେତିକି ବେଳେ ଜଙ୍ଗଲ ମଧ୍ୟରୁ ସେହି ମହାନ ସାଧୁଙ୍କର ଆଗମନ ହେଲା। ସେହି ସାଧୁ ଯିଏ ବହୁ ବର୍ଷ ପୂର୍ବେ ସୁମତିକୁ ଅଭିଶାପ ଦେଇଥିଲେ। ସାଧୁଙ୍କୁ ଦେଖି ସାରା ଗାଁ ନୀରବ ହୋଇଗଲେ। ତାଙ୍କ ମୁହଁରୁ ଏକ ଦିବ୍ୟ ତେଜ ବାହାରୁଥିଲା। ସେ ଧୀରେ ଧୀରେ ମାଧବଙ୍କ ଗୁହାଳ ପାଖକୁ ଆସିଲେ। ସାଧୁ ଦେଖିଲେ ଯେ ସୁମତି ଗାଈ ରୂପରେ ଅତି ଦୁର୍ବଳ ହୋଇ ପଡ଼ିଛନ୍ତି।
ତାଙ୍କ ଦେହରେ ଆଘାତର ଚିହ୍ନ ଅଛି, କିନ୍ତୁ ତାଙ୍କ ଆଖିରେ ଏକ ଅଦ୍ଭୁତ ଶାନ୍ତି ଓ ଭକ୍ତିର ଭାବ ରହିଛି। ସେ ଆଉ ସେହି ଅହଙ୍କାରୀ ସୁମତି ନଥିଲେ। ସାଧୁ ବୁଝିପାରିଲେ ଯେ ସୁମତି ନିଜ ପାପର ପୁଣ୍ୟ ପ୍ରାୟଶ୍ଚିତ କରିସାରିଛନ୍ତି। ସାଧୁ ଗୋପାଳଙ୍କୁ ପାଖକୁ ଡାକିଲେ ଏବଂ ପଚାରିଲେ, ହେ ବାଳକ, ଏଇ ଗାଈ ତୁମର କିଏ ହୁଏ? ଗୋପାଳ ଗର୍ବର ସହ କହିଲା, ମହାତ୍ମା, ଏ ହେଉଛନ୍ତି ମୋର ଜନ୍ମଦାତ୍ରୀ ମା। ଲୋକେ ତାଙ୍କୁ ଗାଈ କହୁଛନ୍ତି, କିନ୍ତୁ ମୋ ପାଇଁ ସେ ସଂସାରର ସବୁଠାରୁ ଭଲ ମା। ସାଧୁ ସୁମତିଙ୍କ ଆଡ଼କୁ ଚାହିଁଲେ ଏବଂ କହିଲେ, ସୁମତି, ତୁମେ ଆଜି ନିଜର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ତୁମେ ପଶୁ ଶରୀରରେ ଥାଇ ମଧ୍ୟ ଯେଉଁ ସେବା ଓ ମମତା ଦେଖାଇଛ, ତାହା ମଣିଷମାନଙ୍କ ପାଇଁ ଏକ ଶିକ୍ଷା। ତୁମର ଅହଙ୍କାର ଆଜି ସମ୍ପୂର୍ଣ୍ଣ ଭାବେ ଶୂନ୍ୟ ହୋଇଯାଇଛି। ସାଧୁ ଗୋପାଳର ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଲେ। ସେ ସୁମତିଙ୍କୁ କହିଲେ, ତୁମେ ଜଣେ ମଣିଷ ସନ୍ତାନକୁ ଜନ୍ମ ଦେଇ ତାର ସେବା କରିବା ସହ ଧୈର୍ଯ୍ୟର ପରାକାଷ୍ଠା ଦେଖାଇଛ। ତେଣୁ ଆଜି ତୁମେ ତୁମର ଅଭିଶାପରୁ ମୁକ୍ତ ହେଉଛ। ଏତିକି କହି ସାଧୁ ନିଜ କମଣ୍ଡଳରୁ କିଛି ପବିତ୍ର ଜଳ ସୁମତିଙ୍କ ଉପରକୁ ପକାଇଲେ। ହଠାତ୍ ସେହି ସ୍ଥାନରେ ଏକ ବିରାଟ ଜ୍ୟୋତି ଖେଳିଗଲା। ଗାଈର ଶରୀର ଧୀରେ ଧୀରେ ମାନବୀୟ ରୂପ ଧାରଣ କରିବାକୁ ଲାଗିଲା। ଗାଁ ଲୋକେ ଭୟ ଓ ଆଶ୍ଚର୍ଯ୍ୟର ମୁଣ୍ଡ ନୁଆଇଲେ। କିଛି ମୁହୂର୍ତ୍ତ ପରେ ସେଠାରେ ଗାଈ ବଦଳରେ ସୁମତି ନିଜର ପୁରୁଣା ମାନବ ରୂପରେ ଠିଆ ହୋଇଥିଲେ। କିନ୍ତୁ ଏହି ସୁମତି ଦିନେ ଥିବା ସେହି ସୁମତି ନଥିଲେ। ତାଙ୍କ ମୁହଁରେ ଆଜି ରାଜକୀୟ ଅହଙ୍କାର ବଦଳରେ ମାତୃତ୍ୱର ସ୍ନେହ ଓ ସାଧୁଙ୍କ ପ୍ରତି କୃତଜ୍ଞତା ଥିଲା। ସେ ଗୁହାଳର ମଇଳା ପରିବେଶ ଏବଂ ଏକ ଦିବ୍ୟ ଆଲୋକରେ ଝଲସି ଉଠୁଥିବା ଗାଁ ଲୋକେ ଆଶ୍ଚର୍ଯ୍ୟଚକିତ ହୋଇ ଦେଖିଲେ ଯେ ଯେଉଁଠି କିଛି ସମୟ ପୂର୍ବରୁ ଏକ ଦୁର୍ବଳ ଗାଈ ଠିଆ ହୋଇଥିଲା, ସେଠାରେ ଏବେ ଜଣେ ଅତି ସୁନ୍ଦରୀ ନାରୀ ଠିଆ ହୋଇଛନ୍ତି। ସୁମତିଙ୍କ ଶରୀରରେ ଏବେ ସେହି ପୁରୁଣା ରାଜକୀୟ ଜ୍ୟୋତି ଥିଲା, କିନ୍ତୁ ତାଙ୍କ ଆଖିରେ ଥିଲା ଅପାର ନର୍ମତା। ସେ ନିଜର ଦୁଇ ହାତକୁ ଦେଖିଲେ, ନିଜର ମାନବ ଶରୀରକୁ ସ୍ପର୍ଶ କଲେ ଏବଂ ଆଖିରୁ ଆନନ୍ଦାଶ୍ରୁ ଗଡ଼ାଇଲେ। ସେ ସର୍ବପ୍ରଥମେ ସାଧୁଙ୍କ ପାଦତଳେ ପଡ଼ିଗଲେ। ତାଙ୍କ କଣ୍ଠରୁ ଅନେକ ବର୍ଷ ପରେ ମାନବ ସ୍ୱର ବାହାରିଲା, ହେ ମହାତ୍ମା, ଆପଣ ମୋତେ କେବଳ ମୁକ୍ତି ଦେଇନାହାନ୍ତି, ବରଂ ଜୀବନର ପ୍ରକୃତ ଅର୍ଥ ବୁଝାଇଛନ୍ତି। ମୋର ଅହଙ୍କାର ସେହି ଅନ୍ଧକାରରେ ମୋତେ ବାନ୍ଧି ରଖିଥିଲା। ଆପଣଙ୍କ ଅଭିଶାପ ମୋ ପାଇଁ ଏକ ବରଦାନ ସାଜି ସେ ଅନ୍ଧକାରରୁ ଦୂର କରିଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ସ୍ଥିତି ଥିଲା ବାଳକ ଗୋପାଳର। ସେ ବୁଝିପାରୁନଥିଲା ଯେ ତାର ସେହି ଚାରିଗୋଡ଼ିଆ ମା ହଠାତ୍ କିପରି ଏପରି ଜଣେ ସୁନ୍ଦରୀ ନାରୀ ପାଲଟିଗଲେ। ସେ ଭୟରେ ମାଧବ ଗୌଡ଼ଙ୍କ ପଛରେ ଲୁଚିଗଲା। ସୁମତିଙ୍କ ହୃଦୟ ଏହା ଦେଖି ବ୍ୟଥିତ ଥିଲା। ସେ ଧୀରେ ଧୀରେ ଗୋପାଳ ପାଖକୁ ଗଲେ ଏବଂ ଆଣ୍ଠୁ ମାଡ଼ି ବସି କହିଲେ, ପୁଅ ଗୋପାଳ, ମୋତେ ଭୟ କର ନାହିଁ। ମୁଁ ତୋର ସେହି ମା, ଯିଏ ତୋତେ ନିଜ କ୍ଷୀର ପିଆଇ ବଡ଼ କରିଛି। ତୋର ସେହି ହମ୍ବାରଡ଼ି କରୁଥିବା ମା ଆଜି ତୋ ସହ କଥା ହେଇପାରୁଛି। ଗୋପାଳ ସୁମତିଙ୍କ ଆଖିକୁ ଚାହିଁଲା। ସେ ଆଖିରେ ସେ ସେହି ସମାନ ମମତା ଓ ସ୍ନେହ ଦେଖିବାକୁ ପାଇଲା, ଯାହା ସେ ଗାଈର ଆଖିରେ ଦେଖୁଥିଲା। ସେ ଦୌଡ଼ି ଯାଇ ସୁମତିକୁ କୁଣ୍ଢାଇ ଧରିଲା। ସେହି ମୁହୂର୍ତ୍ତରେ ସୁମତି ଅନୁଭବ କଲେ ଯେ ଦୁନିଆର ସବୁ ଧନ ସମ୍ପତ୍ତି ଏହି ଗୋଟିଏ ଆଲିଙ୍ଗନ ଆଗରେ ତୁଚ୍ଛା। ସୁମତି ଏବେ ମାଧବଙ୍କ ଆଡ଼କୁ ଚାହିଁଲେ। ମାଧବ ହାତ ଯୋଡ଼ି ଠିଆ ହୋଇଥିଲେ। ସୁମତି କହିଲେ, ଭାଇ ମାଧବ, ତୁମେ ଜାଣିନଥିଲ ମୁଁ କିଏ, ତଥାପି ତୁମେ ମୋତେ ଏବଂ ମୋ ପୁଅକୁ ଆଶ୍ରୟ ଦେଲ। ତୁମେ ନିଜ ଉପାସ ରହି ମୋତେ ଖାଇବାକୁ ଦେଇଛ। ମୁଁ ଚନ୍ଦ୍ରପୁର ରାଜ୍ୟର ଜମିଦାରର କନ୍ୟା, କିନ୍ତୁ ଆଜି ମୁଁ ତୁମର ଋଣୀ। ତୁମର ଏହି ଗୁହାଳ ମୋ ପାଇଁ କୌଣସି ମନ୍ଦିର ଠାରୁ କମ୍ ନୁହେଁ। ମାଧବ କାନ୍ଦି କାନ୍ଦି କହିଲେ, ମା, ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଛି। ମୁଁ ଜାଣିନଥିଲି ଯେ ସାକ୍ଷାତ ଲକ୍ଷ୍ମୀ ମୋ ଘରେ ବାସ କରୁଥିଲେ। ଗାଁ ଲୋକେ ଯେଉଁମାନେ ସୁମତିକୁ ପଥର ମାରୁଥିଲେ, ସେମାନେ ଏବେ ଲଜ୍ଜାରେ ମୁଣ୍ଡ ନୁଆଇଲେ ଏବଂ କ୍ଷମା ମାଗିଲେ। ସୁମତିଙ୍କ ମାନବ ରୂପ ଫେରିବା ଖବର ଧୀରେ ଧୀରେ ଚନ୍ଦ୍ରପୁର ରାଜ୍ୟରେ ପହଞ୍ଚିଲା। ତାଙ୍କର ପରିବାର ଲୋକେ ଏବଂ ଅନେକ ଦାସଦାସୀ ତାଙ୍କୁ ଫେରାଇ ନେବା ପାଇଁ ହାତୀ, ଘୋଡ଼ା ଓ ପାଲିଙ୍କି ଧରି ମାଧବଙ୍କ କୁଡ଼ିଆ ପାଖରେ ପହଞ୍ଚିଲେ। ସେମାନେ ସୁମତିଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ରାଜକୁମାରୀ, ଚାଲନ୍ତୁ, ଆପଣଙ୍କ ପ୍ରାସାଦ ଆପଣଙ୍କ ଅପେକ୍ଷାରେ ଅଛି। ଏହି ଅପରିଷ୍କାର ଗାଁରେ ରହିବା ଆପଣଙ୍କୁ ଶୋଭା ପାଉନାହିଁ। ସୁମତି ପ୍ରାସାଦ ଆଡ଼କୁ ଚାହିଁଲେ ଏବଂ ତା ପାଖରେ ଗୋପାଳ ଓ ମାଧବଙ୍କ ଆଡ଼କୁ ଚାହିଁଲେ। ତାଙ୍କ ମନରେ ଏକ ବଡ଼ ଦ୍ୱନ୍ଦ୍ୱ ଥିଲା। ସେ କିପରି ନିଜର ସେହି ବିଳାସପୂର୍ଣ୍ଣ ଜୀବନକୁ ଫେରିବେ ଯେଉଁଠି ଅହଙ୍କାର ବାସ କରେ। ସେ କିପରି ମାଧବଙ୍କୁ ଛାଡ଼ି ଚାଲିଯିବେ, ଯିଏ ତାଙ୍କୁ ଦୁର୍ଦ୍ଦିନରେ ସାହାଯ୍ୟ କରିଥିଲେ। ସୁମତି ସେହି ସମସ୍ତଙ୍କୁ ଚାହିଁ କହିଲେ, ମୁଁ ଫେରିବି, କିନ୍ତୁ ଜଣେ ଅହଙ୍କାରୀ ଜମିଦାର କନ୍ୟା ଭାବେ ନୁହେଁ।
बरं जड़े माँ भावे मु एही गाँर उन्नति पाई एवं गोपालर भविष्यत पाई काम करिबी। मोर धन एबे अन्य मानक सेवा पाई व्यवहार हब। सुमति जेतेबेले चंद्रपुर राज्यर निज विशाल अट्टालिकार पाद देले सेठाकार चाकचक्य तांकु आकर्षित करुनथिला। सेही एका तासदासी से एका रत्न खचित सिंहासन, किंतु सुमति बदली जाइथिले। से निज सांगरे माधव गौड़ एवं गोपाल को मध्य नहीं आसीथिले। राज्यर अनेक लोक एहाकु देखि कान खुआ हेउथिले। जणे जमीदार कन्या किपरि जणे साधारण गौड़ और एक अज्ञात पुओ को निज प्रासाद स्थान देइछंती, किंतु सुमति ए सब कथा को खातिर करुनथिले। से घोषणा कले, मु जो समय गाई होई गुहाल बिताइछि सेही समय मते शिखाइछि जे क्षुधा और कष्ट समस्तक पाई समान। मोर एही धन एबे केवल भोगविलास पाई नुहे, बरम गरीब और असहाय सेवा पाई व्यय कराहेब। सुमति गोपाल को श्रेष्ठ शिक्षा देवा पाई व्यवस्था कले। गोपाल भितरे पिलादिनु ही एक दिव्य शक्ति थिला। से जेतिकी ज्ञानी थिले सेतिकी दयालु मध्य थिले। से माधव गौड़ को निजर पिता भली सम्मान देउथिले एवं प्रतिदिन गोशाला को जाई गाय मानकर सेवा करुथिले। सुमति निजे मध्य गोपाल को शिक्षा दउथिले जे पुआ अहंकार ही मनुष्यर सबुठारु बड़ शत्रु। जेउ रूप और गुण तते भगवान देइछंती ताहा अन्यर उपकार पाई व्यवहार करिबु। गोपाल अल्प दिन मध्यरे शास्त्र शस्त्र एवं मानविकतारे निपुण होईगला। से केवल सुमति पुआ नथिले, से थिले सेही अलौकिक घटनार प्रतीक जहाँ सारा राज्य रे एक आध्यात्मिक जागरण सृष्टि करिथिला। सुमति निजर समस्त अलंकार और अर्थ विनियोग करी राज्य रे एक बड़ गोशाला एवं शिक्षा केंद्र निर्माण कले। सेठरे गरीब पिला मानकु मागणारे शिक्षा दिया जाउथिला एवं वृद्ध गाय मानकर सेवा करा जाउथिला। जेउ लोक माने दिने सुमति को अभिशप्त बोली भाबुथिले सेमाने एबे तांकु पुण्यवती माता बोली संबोधन कले। सुमतिंकर एही कार्य धीरे धीरे चारिआडे व्यापी गला। से अनुभव कले जे से जो अभिशाप पाइथिले ताहा प्रकृतरे तांको जीवनर सबुठारु बड़ शुद्धिकरण प्रक्रिया थिला। से बुझिले जे जेउ दिन से साधु को अपमानित करथिले से दिन से भितरु जणे पशु थिले, किंतु आज पशु शरीर मुक्त होई से जणे प्रकृत मनुष्य होई पारिछंती। गोपाल एबे जणे बलिष्ठ और विवेकी युवक। से राज्यर प्रजा मानकर सुख दुख बुझिबाकू आरंभ कले। से सर्वदा कहूतिले, मु जणे मार क्षीर पी बड़ होईछि, जे पशु रूपरे थाई मध्य मनुष्य ठारू अधिक ममता देइथिले। तेणु मोर जीवन प्रतिटी जीवजंतु और मनुष्यर सेवा पाई उत्सर्गीकृत। सुमति निज पुअर एही संस्कार देखि गर्वित हेले। से जानिथिले जे साधुंकर से शर्त, जेउ दिन तुमे जणे मनुष्य संतान को जन्म देव एवं तार सेवा करिब, ताहा केवल शरीर मुक्ति पाई नथिला बरं तांकर आत्मार मुक्ति पाई थिला। बहु वर्ष बीतीगला। चंद्रपुर राज्य रे एबे सुमति को कही अहंकारी जमीदार कन्या भावे नुहे बरं गोमाता सुमति भावे पूजा करुथिले। गोपाल एबे जणे न्यायी एवं प्रजवत्सल शासक। तांको शासन रे केही भोकिला रहु नथिले, पशु पक्षी प्रति केही निष्ठिर हेउ नथिले। सुमति वृद्धावस्था आसी जाइथिला, किंतु तांको मुहरे से दिव्य शांति एबे मध्य झलसुथिला। माधव गौड़ निजर शेष समय पर्यंत सुमति परिवार जणे सदस्य होई रहिथिले। सुमति अनुभव करुथिले जे तांको जीवनर उद्देश्य एबे संपूर्ण होईछि। से निज जीवन रे उभय रूप देखिथिले, जणे अहंकारी सुंदरीर एवं जणे सेवामयी गाईर। से बुझी पारिथिले जे प्रकृत सौंदर्य शरीर नुहे बरं आत्मारे थाए। दिने सकाळु सुमति निज प्रासाद बाहर थिबा गोशाला रे गाय मानक सेवा करुथिले। से देखिले से महान साधु पुणी थरे तांको सामने ठिया होइछंती। साधुଙ୍କ आखिरे एबे क्रोध नथिला बरम एक संतोषर भाव थिला। सुमति तुरंत तांको पाद तले पड़ी प्रणाम कले। साधु कहिले, सुमति मु आज तुमको आशीर्वाद देबाकू आसीछि। तुमे तुमर अभिशाप को केवल ग्रहण करिनाह बरम ताकू एक तपस्या परिणत करदेल। तुमे प्रमाण करिछ जे जणे मनुष्य जदि निज भूल बुझी पारे एवं निष्काम भावे सेवा करे
ତେବେ ସେ ଦେବତ୍ୱ ପ୍ରାପ୍ତ କରେ। ସୁମତି ହାତ ଯୋଡ଼ି କହିଲେ, ମହାତ୍ମା, ମୋର ଆଉ କିଛି ପାଇବାର ନାହିଁ। ମୋ ପୁଅ ଗୋପାଳ ଏବେ ସମାଜର ମଙ୍ଗଳ କରୁଛି। ମୁଁ ଆପଣଙ୍କୁ ଅଜ୍ଞାନତାରେ କଷ୍ଟ ଦେଇଥିଲି, ସେଥିପାଇଁ ମୋତେ ପୁଣି ଥରେ କ୍ଷମା କରିଦିଅନ୍ତୁ। ସାଧୁ ହସି କହିଲେ, ତୁମେ କେବେଠାରୁ କ୍ଷମା ପାଇସାରିଛ? ଆଜି ତୁମର ଏହି ମର୍ତ୍ତଲୋକର ଯାତ୍ରା ସମାପ୍ତ ହେବାର ସମୟ ଆସିଛି। ଠିକ୍ ସେହି ସମୟରେ ସୁମତି ଗୋପାଳକୁ ନିଜ ପାଖକୁ ଡାକିଲେ। ସେ ଗୋପାଳର ହାତକୁ ଧରି କହିଲେ, ପୁଅ, ସବୁବେଳେ ମନେ ରଖିବୁ, ଦୁନିଆରେ ଜୀବ ସେବା ହିଁ ଶିବ ସେବା। ଅହଙ୍କାରକୁ କେବେ ନିଜ ପାଖକୁ ଆସିବାକୁ ଦେବୁ ନାହିଁ। ଗୋପାଳଙ୍କ ଆଖି ଛଳ ଛଳ ହୋଇଗଲା। ସୁମତି ଆଖି ବନ୍ଦ କଲେ ଏବଂ ସାଧୁଙ୍କ ମନ୍ତ୍ର ଉଚ୍ଚାରଣ ସହ ତାଙ୍କ ଶରୀରରୁ ଏକ ଦିବ୍ୟ ଜ୍ୟୋତି ବାହାରି ଆକାଶକୁ ଚାଲିଗଲା। ସେହି ସ୍ଥାନରେ କେବଳ ସୁମତିଙ୍କର ଏକ ଶାନ୍ତ ପାର୍ଥିକ ଶରୀର ପଡ଼ି ରହିଥିଲା। ସାରା ରାଜ୍ୟରେ ଶୋକର ଛାୟା ଖେଳିଗଲା, କିନ୍ତୁ ସମସ୍ତେ ଜାଣିଥିଲେ ଯେ ସୁମତି ଏବେ ମୁକ୍ତ। ଗୋପାଳ ସେହି ସ୍ଥାନରେ ଏକ ବିରାଟ ମନ୍ଦିର ନିର୍ମାଣ କଲେ, ଯେଉଁଠାରେ ମଣିଷ ଓ ପଶୁଙ୍କ ସେବା ସମାନ ଭାବରେ କରାଯାଉଥିଲା। ସେହି ଦିନଠାରୁ ଲୋକେ ଗାଈକୁ କେବଳ ପଶୁ ନୁହେଁ, ବରଂ ମାତା ଭାବେ ସମ୍ମାନ ଦେବା ଆରମ୍ଭ କଲେ। ଅହଙ୍କାର ମଣିଷର ବିବେକକୁ ନଷ୍ଟ କରିଦିଏ ଏବଂ ତାକୁ ପଶୁ ସମାନ କରିଦିଏ। ପ୍ରାୟଶ୍ଚିତ, ନିଜର ଭୁଲ ସ୍ୱୀକାର କରି ସେବା ମନୋଭାବ ରଖିଲେ ଘୋର ପାପରୁ ମଧ୍ୟ ମୁକ୍ତି ମିଳେ। ମାତୃତ୍ୱ ଓ ସେବା ହେଉଛି ପୃଥିବୀର ସବୁଠାରୁ ବଡ଼ ଶକ୍ତି, ଯାହା ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ସୁମତିଙ୍କର ଏହି ଗାଥା ଆଜି ମଧ୍ୟ ଗାଁ ଗାଁରେ ଏକ ଲୋକକଥା ହୋଇ ସହିଛି, ଯାହା ମଣିଷକୁ ନମ୍ର ହେବାକୁ ପ୍ରେରଣା ଦିଏ। ଆପଣମାନଙ୍କୁ ବି ଯଦି ଏହି କାହାଣୀଟି ଭଲ ଲାଗିଥାଏ ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।